ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଆମ ମା ଆଜି ବିଲରୁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛନ୍ତି। ତ ବହୁତ ଦିନରୁ ଏଇ ଜିନିଷଟି ଆମ ଘରକୁ ଆସିନଥିଲା। ଏଇଠି ଦେଖନ୍ତୁ, ଏଇଠି ବହୁତ ସାରା ମାନେ ବନେଇ ମାନେ ବାଛି ସାରିଲିଣି। ଏଇଠି ଏତିକ ବାଛା ହେଇନାହିଁ, ଏତିକ ବାଛି ଦେଇଛି ମୁଁ, ଆଉ ଏତିକ ଅଛି ବାଛିବା ପାଇଁ। ଏତିକ ଫ୍ରିଜରେ କାଲିକା ପାଇଁ ରଖିବା। କାଲି ଗୁରୁବାର ଅଛି, ତ ନିହାତି ଟିକେ ଶାଗ ଭଜା ଦରକାର, କାଲି ନିରାମିଷ ଖିଆ। ତ ଆଜି ଅଳ୍ପକା ହେଇଛି, କାଲିକା ପାଇଁ ଏତିକି ଅଛି। ଏଇଠି ଦେଖନ୍ତୁ, ମୁଁ ଆଜି ଖାଲି ଅଳ୍ପକା ବାଛିଛି। ଏଇଠି ଦେଖନ୍ତୁ, ଏଇ ଶାଗଟି ମୋତେ ବହୁତ ପସନ୍ଦ। ତ ଆମ ଘରେ ପ୍ରାୟତଃ ହୁଏ ଏଇ ଶାଗ। ମା ପୋଖରୀରେ ପାଣି ଶୁଖିଲା ପରେ ମା ପକେଇଥିଲେ ୟାର ଗଣ୍ଡା, ତ ସେଥିରେ ବହୁତ କଞ୍ଚୁଥିଲା। ଡେଲି ଡେଲି ମା ଆଣୁଥିଲେ। ଏଇ କିଛି ଦିନ ହେଲାଣି ଯେହେତୁ ବର୍ଷା ପୁରା ଲାଗି ରହିଥିଲା, ବର୍ଷା ଲାଗିବା ଫଳରେ ପୁରା ପାଣି ପୁରା ଚାରିଆଡ଼େ ବିଲରେ ପୁରା ବୁଡ଼ି ଯାଇଥିଲା, ତ ଶାଗ ଗୁଡ଼ା ସବୁ ନଷ୍ଟ ହୋଇଯାଇଥିଲା। ତ ପାଣି ଗୁଡ଼ାକ ଶୁଖିଲା ପରେ ପୁଣି ଶାଗ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ପୁରା ଭଲସେ ପୁରା ମାନେ କଞ୍ଚିଥିଲା। ତ ମା ଆଜି ଛିଡ଼ିକି ଆଣିଛନ୍ତି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ହେଇଛି ଶାଗ ଗୁଡ଼ାକ। ଏହାକୁ ପୁରା ଟିକେ ଅଧିକ ରସୁଣ କଞ୍ଚା ଲଙ୍କା ପକେଇକି ପୁରା ଟିକେ ଭାଜିଲେ ମସ୍ତ ଲାଗେ। ତ ଆପଣଙ୍କ ଆଡ଼େ ଏଇ ଶାଗକୁ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ୟାକୁ କୁହନ୍ତି ଛୁଞ୍ଚୁ, ମାନେ ସୁଶୁଣ୍ଡି ଶାଗ, ଛୁନଛୁନିଆ ଶାଗ, କିଏ କ'ଣ କୁହେ। ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ତ ଜାଣିନି। ତ ଆସନ୍ତୁ ସାଙ୍ଗମାନେ, ମିଶିକି ସବୁ ଖାଇବା। ରହୁଛି, ଜୟ ଜଗନ୍ନାଥ।